ନମସ୍କାର, ଓଡ଼ିଶା ରିପୋର୍ଟରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ତେବେ ପ୍ରତିଥର ଭଳି ଏଥର ମଧ୍ୟ ଆମେ ସେମିତି ଜଣେ ମହିଳାଙ୍କୁ ଆପଣଙ୍କ ସାମ୍ନାକୁ ଆଣିଛୁ ଯିଏକି ଆଜିର ସମାଜରେ ମହିଳାମାନଙ୍କ ପାଇଁ ଏକ ଉଦାହରଣ। ଆମ ସହିତ ଆଜି ଏହି ସ୍ୱତନ୍ତ୍ର ଆଲୋଚନାରେ ଅଛନ୍ତି ଡକ୍ଟର ସେବା ମହାପାତ୍ର। ମ୍ୟାଡ଼ାମ, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆପଣ ଜଣେ ମହିଳା ଆଉ ଜଣେ ଡକ୍ଟର, ତା ଦେହରେ ଆପଣ ନିଜକୁ କେତେ ଗର୍ବିତ ଅନୁଭବ କରନ୍ତି? ଦେଖ ମା, ମୁଁ ହେଉଛି ଗୋଟେ ଡାକ୍ତର, ମହିଳା ତ ନିଶ୍ଚୟ। ଆଉ ସବୁବେଳେ ମୋର ମା କହନ୍ତି ଯେ ମୋର ଝିଅମାନେ ଯଦି ଡାକ୍ତର ହେବେ ତାହେଲେ ସିଏ ରୋଗୀମାନଙ୍କର ଏତେ ଭଲ ସେବା କରିପାରିବେ, ମୋର ପୁଅ ଗୋଟେ ଡାକ୍ତର ହେଲେ ସେତିକି ସେ କରିପାରିବନି। କାରଣ ମାଆମାନେ ଲୋକର, ମଣିଷର, ରୋଗୀର ହୃଦୟକୁ ଚିହ୍ନି ପାରନ୍ତି, ତେଣୁକରି ତାଙ୍କ ମନର ଯେଉଁ ଆଗ୍ରହଟା, ତାଙ୍କର ମନରୁ ସେବାପରାୟଣ ମନୋଭାବଟା, ସେଇଟା ରୋଗର 50% ଉପଶମ କରିଦିଏ। ଆଜି ହେଉଛି ଆମର ଦୁର୍ଗାପୂଜାର ମହାସପ୍ତମୀ। ଏଇ ମହାସପ୍ତମୀରେ ମୁଁ ମାଆଙ୍କର ଗୋଟେ ସ୍ତୋତ୍ରକୁ ଆପଣଙ୍କ ଆଗରେ ବାଢ଼ୁଛି ଯେ ସବୁବେଳେ ଆମେ ଚିନ୍ତା କରିବା, ମାଆଙ୍କୁ ଯେତେ ସ୍ମରଣ କରିବା, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ସ୍ଥଳେ ଅନଳେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରବାହି ଗତିସ୍ତଂ ଗତିସ୍ତଂ ତୁମିକ ଭବାନୀ। ଏଇ ଭବାନୀ ହେଉଛନ୍ତି ଜଣେ ମା ଯିଏକି ଆମକୁ ସବୁ ଦିଗ୍ଦର୍ଶନ ଦେଉଛନ୍ତି, ଆଉ ଆମର ଗତିର ସିଏ ମଧ୍ୟ ହେଉଛନ୍ତି ଗୋଟେ ଉଦାହରଣ। ତେଣୁ ମାଆଙ୍କର ଯିଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ସବୁ ମାଆମାନେ ତାଙ୍କର ଗୁଣଟାକୁ ଗ୍ରହଣ କରିଛନ୍ତି ଅଳ୍ପେ ବହୁତେ, ସୂକ୍ଷ୍ମରୁ ସୂକ୍ଷ୍ମତୀତ। ଯେଉଁମାନେ ସେଇଟାକୁ ଅଭ୍ୟାସ କରିବେ ସେମାନେ ହେଲେ ଦୁର୍ଗା, ଯିଏ ଅଭ୍ୟାସ କଲେ ସେମାନେ ହେଲେ କାଳୀ, ଯିଏ ଆଉ ଟିକେ ଅଭ୍ୟାସ କଲେ ସିଏ ହେଲେ ଅନ୍ନପୂର୍ଣ୍ଣା। ତେଣୁ ବିଭିନ୍ନ କ୍ଷେତ୍ରରେ ସେମାନେ ଦଶଭୁଜା ହୋଇକରି ମଧ୍ୟ ସେଇଟା ସମାଜରେ ଉଦ୍ଭାବିତ ହୋଇପାରିବେ, ଏଇଟା ହେଉଛି ଗୋଟେ କ୍ୟାରେକ୍ଟର। କିନ୍ତୁ ଆମେ ଯଦି ସେଇଟାକୁ ଅନ୍ୟ ଦିଗରେ ନେଇଯିବା, ନିଜକୁ ନିୟନ୍ତ୍ରିତ ନ କରିବା, ମାଆ ବୋଲି ସାବ୍ୟସ୍ତ ନ କରିବା, ତାହେଲେ ଆମେ ରସାତଳକୁ ଚାଲିଯିବା, ସମାଜ ମଧ୍ୟ ନିମ୍ନଗାମୀ ହେବ, ଏଇଟା ହେଉଛି କଥା। କିନ୍ତୁ ବର୍ତ୍ତମାନ ଆମେ ବର୍ତ୍ତମାନକୁ ସିଧା ପଳାଇ ଆସିବା, କାହିଁକି ନା ଆମର ଦେଖୁଥିଲେ ଯେ ଅସହଯୋଗ ଆନ୍ଦୋଳନ ଯେତେବେଳେ ହେଲା, ଯେତେବେଳେ ବ୍ରିଟିଶମାନେ ଆମକୁ ଶାସନ କଲେ ଭାରତବର୍ଷଙ୍କୁ, ସେମାନେ ବହୁତ ଅତ୍ୟାଚାର କଲେ ସମସ୍ତଙ୍କ ଉପରେ, ଆଉ ପର୍ଟିକୁଲାରଲି ନାରୀମାନଙ୍କ ଉପରେ। ନାରୀମାନଙ୍କୁ ଏତେ ଅସୁବିଧାରେ ପକାଇଥିଲେ ଯେଉଁଥିପାଇଁ କି ଭଗବତୀ ପାଣିଗ୍ରାହୀ ଲେଖିଥିଲେ ଘିନୁଆ, ଆପଣ ଜାଣିଥିବେ ମୁର୍ଗାରେ ଯେଉଁଟା ହେଇଛି ସିନେମା ଘିନୁଆ। ଦିନେ ତାଙ୍କର ସର୍ଜନ ମେଜର ଯାଇକରି ଜଙ୍ଗଲରେ ବୁଲୁଛନ୍ତି, ସେତେବେଳେ ଘିନୁଆକୁ ଭାରି ଭଲ ପାଉଥିଲେ ସେ, କାହିଁକିନା ସେ ବାଘ ଶିକାର କରୁଥିଲେ ବୋଲି 10 ଟଙ୍କା ପୁରସ୍କାର ଦେଇଥିଲେ। ସେଦିନ ସିଏ ଯାଇକରି ଯେତେବେଳେ ପହଞ୍ଚିଲେ ଜଙ୍ଗଲରେ, ତାଙ୍କର ସ୍ତ୍ରୀଙ୍କୁ ସିଏ ଆସଲ୍ଟ କରୁଥିଲେ ସର୍ଜନ ମେଜର, ସିଏ ସାଙ୍ଗେ ସାଙ୍ଗେ ତାଙ୍କୁ ବେକ କାଟି ଦେଇକରି ତାଙ୍କ ଚୁଟି ଧରିକରି ଆସିକରି ପହଞ୍ଚିଗଲେ ସକାଳୁ ସକାଳୁ। କହିଲେ କ'ଣ ନା, ସେଠି ଆସିକରି କହିଲେ ଯେ ମୁଁ ୟାକୁ ଯେଉଁ ଜାଣିଛି, ଇଏ ହେଉଛି 100 ବାଘ ଠାରୁ ଅଧିକ ଏଶଳା ବଧେଇ ନ ଦେବୁ କାଟି। ଇଏ ଗୋଟିଏ ବାଘ ନୁହଁ, 100 ବାଘର ଶିକାର ମୁଁ କରିକିରି ଆଣିଛି, ତାଙ୍କୁ ଫାଶୀ ଝୁଲା ହେଲା। ଆଉ ବହୁତ ଆମର ଅଛି ଅସହଯୋଗରେ, ଆମକୁ ଯେମିତି ହଇରାଣ କରୁଥିଲେ ସେମାନେ, ସ୍ତ୍ରୀ ଲୋକମାନଙ୍କୁ ନିର୍ଯାତିତ କରୁଥିଲେ, ସେଇଟା ଆମର ଫୋକସ୍କୁ ଆସୁନଥିଲା। ପୁରୁଷ ଲୋକମାନଙ୍କୁ କରୁଥିଲେ ସେଇଟା ଫୋକସ୍ ଆସୁଥିଲା, ସ୍ତ୍ରୀ ଲୋକମାନଙ୍କୁ ଯାହା ମରି ହଜି ଦେଉଥିଲେ ସେଇଟା ଆସୁନଥିଲା। ମହାତ୍ମା ଗାନ୍ଧୀ ଆସିଲେ ଯେତେବେଳେ ପର୍ମାନେଣ୍ଟଲି 1915 ମସିହାରେ, ସେତେବେଳେ ସିଏ ଖୋଜି ଲୋଡ଼ିଲେ ମହିଳାମାନଙ୍କୁ ଯଦି ଆମେ ଆଗୁଆ ନ କରିବା, ମହିଳାମାନଙ୍କୁ ଯଦି ଶିକ୍ଷାଗତ ଯୋଗ୍ୟତା ନ ଦେବା, ତାହେଲେ ଆମର ଭାରତବର୍ଷ ସ୍ୱାଧୀନ ହୋଇପାରିବନି। ପ୍ରଥମ ମହିଳା ଜଣେ ବେଙ୍ଗ ବେଗ ବୋଲି ଜଣେ ମହିଳା ଗୁଜୁରାଟର, ସିଏ ତାଙ୍କୁ ସାହାଯ୍ୟ କରିଥିଲେ, କାହିଁକିନା ସିଏ ଦେଖିଲେ ଯେ ଖଦି ଯଦି ଆମେ ନିଜେ ନ ବୁଣିବା ତାହେଲେ ଆମେ କିଛି କରିପାରିବାନି। ବୁଣିବାର କ'ଣ ତରିକା, ସମସ୍ତେ ତ ବିଦେଶୀ ବସ୍ତ୍ର ବ୍ୟବହାର କରୁଛନ୍ତି, ସିଏ ଘୁରି ବୁଲିଲେ କିଏ ସେ ଭିଣା ଜାଣିଛ, ଭିଣିବା ଜାଣିଛ ତୁଳା ମୋତେ କୁହ। ସେଇ ବୁଢ଼ୀ ଜଣକ ଆସିକରି ତାଙ୍କର ତୁଳା ଭିଣା ଯନ୍ତ୍ର ଆଣିକରି ତାଙ୍କୁ ତୁଳା ଭିଣା ଶିଖାଇଲେ, ଆଉ ଅନ୍ୟମାନଙ୍କୁ ମଧ୍ୟ ଟ୍ରେନିଂ ଦେଲେ। ତାପରେ ଆମର ତୁଳା ଭିଣା ହେଲା ଆଉ ଲୁଗା ବୁଣା ହେଲା, ଆଉ ସେଇ ଆଣ୍ଠୁ ଉଚ୍ଚ ଲୁଗା ପିନ୍ଧିକିରି କହିଲେ ମୁଁ ଯଦି ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି କୋଟ୍ ପିନ୍ଧିବି ତାହେଲେ ଲୋକମାନେ ମୋତେ ବୁଝିବେନି, ମୁଁ ଯଦି ତାଙ୍କରି ପରି ହେବି ଏମିତି ଚପଲ ଖଣ୍ଡେ ପିନ୍ଧିବି ସେ ତ ହେବି। ସେଥିପାଇଁ ମହିଳାମାନେ ହିଁ ତାଙ୍କର ହେଉଥିଲେ ଦିଗ୍ଦର୍ଶକ ଥିଲେ, ସେ ମହିଳାମାନଙ୍କୁ ନେଇକରି ଅନୁଷ୍ଠାନ କଲେ, ଯାହାଫଳରେ ମଧ୍ୟ କସ୍ତୁରୀ ବା ସେଥିରେ
ମଧ୍ୟ ଯୋଗ ଦେଲେ ଆଉ କସ୍ତୁରୀବାଙ୍କର ଟ୍ରଷ୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି। ସେଥିପାଇଁ ଓମେନ୍ ଏମ୍ପାୱାରମେଣ୍ଟ ଆପଣ ଯଦି କହିବେ ସଶକ୍ତ, କସ୍ତୁରୀବା ଗାନ୍ଧୀ ସେଇଟାକୁ ଆରମ୍ଭ କରିଛନ୍ତି ପ୍ରଥମ କରି ଆଙ୍କର ପ୍ରେରଣାରେ, କାହାଙ୍କର ମହାତ୍ମା ଗାନ୍ଧୀ ପ୍ରେରଣାରେ। ଥରେ ପ୍ରେରଣା ପାଇଲା ପରେ ଜଣେ ଆଗେଇ ଯିବ। ଏଥିରେ କିଛି ମହିଳାମାନେ ଆଗୁଆ ହେଇଛନ୍ତି ବୋଲି ଆମେ, ଆପଣ ଆପଣ ନିଜ ଜୀବନରେ କାହାଠୁ ପ୍ରେରଣା ପାଇ ଆଗେଇଥିଲେ? ମୋ ମା ମଧ୍ୟ ସେମାନଙ୍କ ପାଖରେ ଥିଲେ, କସ୍ତୁରୀବା ଆଉ ଗାନ୍ଧୀଙ୍କ ପାଖରେ ଥିଲେ। ସେମାନେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ମା ବାପା ଉଭୟ। ସେ ମଧ୍ୟ ବହୁତ କରିଛନ୍ତି ସ୍ୱାଧୀନତାରେ। ବାପା ତିନି ବର୍ଷ ଚାରି ବର୍ଷ ବିହାର ଜେଲରେ ଥିଲେ, ବୁଟରେ ଦାନ୍ତ ଫାନ୍ତ ତାଙ୍କର ଭାଙ୍ଗି ଯାଇଥିଲା। ସେଥିପାଇଁ ଆମର ସେଇ ସବୁ ଯେଉଁ ମାନସିକତା ସେମାନଙ୍କ ମନରେ ଥିଲା, ସିଏ ଆମକୁ ପ୍ରେରଣା ଯୋଗାଇକରି ଏ ପର୍ଯ୍ୟନ୍ତ ବଢ଼େଇ ଆଣିଛନ୍ତି। ଆଉ ସେତେବେଳେ ମଧ୍ୟ ମା ପିଲାଦିନେ କହୁଥିଲେ, ଆମେ ଚାରି ଭାଇ ତିନି ଭଉଣୀ, ମା କହୁଥିଲେ ମୋର ଚାରି ପୁଅ ନ ହୋଇକରି ଆଉ ଚାରିଟା ଝିଅ ହୋଇଥିଲେ ମଧ୍ୟ ମୁଁ ସମାଜକୁ ଆଉ କିଛି ବାଣ୍ଟିଥାନ୍ତି, ଦିଗ୍ଦର୍ଶନ ଦେଇଥାନ୍ତି। ସବୁ ପିଲାମାନେ ମୋର ଏଜୁକେସନ୍ ହେବେ, ହାଇଏଷ୍ଟ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ପାରିବେ ପାଠ ପଢ଼ିବେ, ଏପରିକି ବୋହୂମାନଙ୍କୁ ସେ ଆଣିକରି ଘରେ ପାଠ ପଢ଼େଇଥିଲେ। ତେଣୁ ସେଇ ଯେଉଁ ପ୍ରେରଣା, ସେଇଟା ଆମକୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଟାଣି ଆଣିଛି। ଏପର୍ଯ୍ୟନ୍ତ ମଧ୍ୟ ଆମେ ତାଙ୍କୁ ସ୍ମରଣ କରିକିରି ଆଗେଇ ଆଗେଇ ଚାଲିଛୁ। ଆମେ ବି ମରିହଜି ଯିବୁ, କିନ୍ତୁ ଛୁଆମାନେ ମଧ୍ୟ ଆମର ସେଇ ପ୍ରକାର ମଧ୍ୟ ବଢ଼ିଛନ୍ତି। ସେମାନେ କେଉଁଥିରେ ହାରିବେନି, ସମସ୍ତ ଜିନିଷ। ମୋର ପୁଅ ହେଲେ ମଧ୍ୟ ସିଏ ଘର ପୋଛିବା ଠାରୁ, ଲୁଗା କାଚିବା ଠାରୁ, ରୋଷେଇ କରିବା ଠାରୁ ସମସ୍ତ କାର୍ଯ୍ୟ ସେ କରିପାରେ। ଆପଣ ଜଣେ ଡାକ୍ତର, ଆଉ ତା ସହିତ ଆପଣ ଓଡ଼ିଶାର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି ଥିଲେ। ଏଇସବୁ ଜିନିଷ ଆପଣଙ୍କ ପ୍ରଫେସନ୍ ଆଉ ପର୍ସନାଲ୍ ଲାଇଫ୍ କେମିତି ଦୁଇଟା ଯାକ ଏକାବେଳେ ମେଣ୍ଟେନ୍ କରନ୍ତି ମ୍ୟାଡ଼ାମ୍? କିଛି ଅସୁବିଧା ନାହିଁ। ତୁମେ ଯଦି ଚାହିଁବ, ହ୍ୱାଟ୍ ଦେର୍ ଇଜ୍ ଏ ୱିଲ୍ ଦେର୍ ଇଜ୍ ଏ ୱେ। ତୁମେ ଯଦି ଚାହିଁବ, ତୁମେ ପାଞ୍ଚଟା ଜାଗାରେ କାମ କରିବା ଜାଗାରେ ତୁମେ ପଚାଶଟା କାମ କରିପାରିବ। ଯେହେତୁ ଆମେ ଦଶ ବୁଝା କହୁଛେ, ସେଇ ଲାଇନ୍ରେ ଆମେ କହୁଛେ। କାରଣ ତୁମେ ସକାଳୁ ଉଠିବ, ଛଅଟାରେ ନ ଉଠିକି ପାଞ୍ଚଟାରେ ଉଠିବ, ଚାରିଟାରେ ଉଠିବ, ତୁମ କାମ ଗୁଡ଼ାକ ତା ଭିତରେ ସାରିଦେବ। ରୋଷେଇବାସ ଆମେ ବି ତା ଭିତରେ ସାରିଦେବୁ। ସାତଟା ବେଳେ ଯାଇ ଡାକ୍ତରଖାନାରେ ପହଞ୍ଚିବାକୁ ପଡ଼ିବ। ଡାକ୍ତରଖାନାରେ ନିରବଚ୍ଛିନ୍ନ ଭାବେ ଆମେ କାମ କରୁ। କାମ କରିସାରିକରି ପୁଣି ଘରକୁ ଯଦି ସମୟ ପାଉ ଆସୁ, ନହେଲେ ନାହିଁ ସେଇଠି ଚା କଫି ଟିକେ ଖାଇଦେଇକରି ରହିଯାଉ। ଏକାଠି ସନ୍ଧ୍ୟାବେଳେ କି ରାତି 8-9 ଆସୁ। ଏଇ ଡେଡିକେସନ୍ଟା ଦରକାର। ଡାକ୍ତରମାନଙ୍କର ଜୀବନ ହେଉଛି ସବୁବେଳେ ଡେଡିକେଟେଡ୍ ଲାଇଫ୍, ଆଉ ସମସ୍ତ ପାଇଁ ସେ କରିଚାଲିଥାନ୍ତି। ସିଏ ନିଜ ପାଇଁ କିଛି ଚିନ୍ତା କରନ୍ତିନି। ଯେଉଁଠି ଯେଉଁଠି ଟିକେ ବ୍ୟତିକ୍ରମ ହେଉଛି, ସେଠି ଦେଖିବେ କିଏ ଡ୍ରଗ୍ ଆଡିକ୍ଟ ହୋଇଯାଇଛି, କିଏ ମଦ ଖାଇଯାଉଛି, କିଏ ପଇସା ମାରୁଛି, ଏମିତି ଜାଗାରେ ଦେଖିବେ ଏସବୁ ଘଟଣା ଗୁଡ଼ାକ ହେଉଛି। କିନ୍ତୁ ଯେଉଁମାନେ ତାଙ୍କର ନିରବଚ୍ଛିନ୍ନ ଭାବରେ ନିଜର କାର୍ଯ୍ୟ କରି ଚାଲିଛନ୍ତି, ଯେଉଁଟା କର୍ମ, ସେ କର୍ମକ୍ଷେତ୍ରରେ କୌଣସି ଅସୁବିଧା ହେବନି। ଆଉ ମୁଁ ମୋର ଜାଣିଛି ଯେ ମୁଁ ଯେତେବେଳେ ଓଡ଼ିଶା ସାରା ବୁଲୁଥିଲି, ମୁଁ ପ୍ରଥମେ ଯାଇକରି ମୋର ଡାକ୍ତର ବନ୍ଧୁମାନଙ୍କୁ ଆଉ ଅନ୍ୟ ଷ୍ଟାଫ୍ମାନଙ୍କୁ ପଚାରେ, ତୁମର କ'ଣ ଅସୁବିଧା ଅଛି ମୋତେ କୁହ। ବହୁତ ଅସୁବିଧା ଥାଏ। ସେମାନେ ଗୋଟେ ଗୋଟେ ଆପ୍ଲିକେସନ୍ ଲେଖିକିରି ଆସିଥାନ୍ତି ଜଣାଇବା ପାଇଁ ଏମିତି ଅସୁବିଧା, କାହାର 3 ମାସ, କାହାର 6 ମାସ, କାହାର 6 ବର୍ଷ କିଛି ହୋଇନଥିବ। ସେଥିପାଇଁ ସେଗୁଡ଼ାକ ସବୁ ଟିପା ଟିପ୍ପଣୀ କରି ଆଣିକରି ମୁଁ ଆଗ ଅଫିସ୍ରେ ସେଗୁଡ଼ାକ ସମୀକ୍ଷା କରିକିରି ତାଙ୍କମାନଙ୍କୁ ଜଣାଏ, ତୁମେ ଆସ, ତୁମର ନେଇଯାଅ ଅର୍ଡ଼ର ଗୁଡ଼ାକ। ଲୋକଟେ ପଇସା ପାଇନଥିବ, ଖାଇବ କେମିତି? ଗୋଟେ ଫୋର୍ଥ ଗ୍ରେଡ୍ ଗୋଟେ ଏମ୍ପ୍ଲୟି, ସେ ତା'ର ଦରମା ନଥିବ, ସେ ଚଳିବ କେମିତି? ଆମର ରୁରାଲ୍ ଫିଲ୍ଡରେ କିଛି ତ ନଥାଏ। ବର୍ତ୍ତମାନ ତ କେତେ ସୁବିଧା ହୋଇଗଲାଣି, କେତେ ଔଷଧ ମିଳିଲାଣି, ସେତେବେଳେ ଔଷଧ ବି ନଥାଏ, କମ୍ୟୁନିକେସନ୍ ନଥାଏ, ରାସ୍ତାଘାଟ ନଥାଏ, ମ୍ୟାଲେରିଆରେ ବୁଡ଼ିକି ରହିଥାନ୍ତି, କେମିତି ହେବ? ମୋର ଗୋଟେ ଦୃଷ୍ଟାନ୍ତ ଦେଉଛି। ମୁଁ ଯେତେବେଳେ ବାହାରକୁ ଟୁର୍ରେ ଯାଏ, 6-7 ଦିନ ପାଇଁ ଯାଏ, ବିଭିନ୍ନ ଜିଲ୍ଲା ବୁଲି ବୁଲିକରି ସମସ୍ତଙ୍କ ବିଷୟ ବୁଝିକରି ଆସେ। ସବୁ ଡାକ୍ତରମାନେ କରୁଥିବେ, ମୁଁ ଯାହା ବି କରୁଛି। ଗୋଟେ ଜାଗାରେ ଫୁଲବାଣୀରେ ଦେଖିଲି ଯେ ସେ ଡକ୍ଟର ଆସି କହିଲେ, ମ୍ୟାଡ଼ାମ୍ ଏଇ ମ୍ୟାଲେରିଆ ଇଞ୍ଜେକ୍ସନ୍ ଆସୁଛି ଗଭର୍ଣ୍ଣମେଣ୍ଟରୁ, ଆକୁ ଇଞ୍ଜେକ୍ସନ୍ 2 ଦେଲେ ମଧ୍ୟ ମ୍ୟାଲେରିଆ ଛାଡ଼ୁନି, କିନ୍ତୁ ଆମେ ଗୋଟେ ଇଞ୍ଜେକ୍ସନ୍ ଯଦି କିଣିକି ଆଣି ଦେଇଦେଉଛୁ, ସାଙ୍ଗେ ସାଙ୍ଗେ ଜ୍ୱର କମିଯାଉଛି। ମୁଁ ସେ ସାମ୍ପଲ୍ ଧରିକିରି ଆସିକିରି ଏଠି ସବମିଟ୍ କଲି, କାହାକୁ? ଆମର ସେକ୍ରେଟେରୀ ଆଉ ମିନିଷ୍ଟରଙ୍କୁ। ସେଇଟା ଆସିଲା ଯେ ଆର କ୍ୱାଲିଟି ହେଉଛି ଲୋ କ୍ୱାଲିଟିର, ସେ କମ୍ପାନୀ ଡିଲିଟ୍ ହୋଇଗଲା। ଆଉ ଯେତିନି ବଞ୍ଚିବି। ଆଉ ଶେଷ ପ୍ରଶ୍ନ ମ୍ୟାଡ଼ାମ୍, ଆଜିର ସମାଜରେ ମହିଳାମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ମୁଁ କହିବି ସବୁ ମହିଳାମାନେ ତାଙ୍କର ସ୍ୱାବଲମ୍ବନଶୀଳତାକୁ ବଜାୟ ରଖନ୍ତୁ, ସ୍ୱାଧୀନତାଟାକୁ ବଜାୟ ରଖନ୍ତୁ, କାହାର କଥାରେ କେବେ ହେଲେ ଭଳି ଯାଆନ୍ତୁନି। ନିଜେ ଯେମିତି ସ୍ୱତନ୍ତ୍ର, ସେମିତି ସେ ସ୍ୱତନ୍ତ୍ର ହୁଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେହି ପ୍ରକାର ଶିକ୍ଷା ଦିଅନ୍ତୁ।
କେଉଁଥିରେ ହାରିଯିବାର ନାହିଁ। ତାଙ୍କ ହାତରେ ସବୁକିଛି ଅଛି, ସିଏ ଚାହିଁଲେ ସବୁକିଛି କରିପାରିବେ। ସିଏ ହେଉଛନ୍ତି ସୃଷ୍ଟି, ଆମେ ବ୍ରହ୍ମାଙ୍କୁ ସୃଷ୍ଟି କରୁଛେ, ସିଏ ହେଉଛନ୍ତି ବ୍ରହ୍ମା, ତାଙ୍କ ହାତରେ ସୃଷ୍ଟି। ଆଉ ଯେଉଁ ଯାହାକୁ ସୃଷ୍ଟି କଲେ ତାକୁ ମଧ୍ୟ ସିଏ ସମାଜକୁ ଆଣିକରି ମଧ୍ୟ ନିୟନ୍ତ୍ରିତ କରିପାରିବେ। ତେଣୁ ସିଏ ହେଉଛନ୍ତି ସବୁ କିଛି। ତାଙ୍କୁ ଯଦି ଆମେ ଏଇ ଚେତନାଟା ଦେବା ତାହେଲେ ସେମାନେ ନିଶ୍ଚୟ ଗୋଟେ ଭଲ ସମାଜ ଗଢ଼ିବାରେ ସାହାଯ୍ୟ କରିପାରିବେ। ଆମ ସମାଜ ଯେଉଁ ରସାତଳକୁ ଯାଉଛି ଆଉ ଯିବ ନାହିଁ। ଆମେ ପିଲାଦିନ ଯଦି ଗୋଟେ ପିଲାକୁ ଠିକ୍ ଭାବରେ ପରିଚାଳିତ କରିବା ତାହେଲେ ସିଏ ଯାଇକରି ରାସ୍ତାରେ ରାହାଜାନି କରିବନି କି ଡ୍ରଗ୍ ଆଡିକ୍ଟ ହେବନି। ଏଜୁକେସନ୍ ଦେବା, ତାକୁ ଫଲୋ କରିବା, ଆଉ ସେ କ'ଣ କରୁଛି ସେ କଥା ମଧ୍ୟ ବିଚାର କରିବା, ତା'ର ଆବଶ୍ୟକ ଜିନିଷ ମଧ୍ୟ ଯୋଗାଇ ଦେବା। କିନ୍ତୁ ତାକୁ ପିଲାଦିନୁ ପଇସା ଲାଳସା ଦେଖିକରି ଆମେ ଯାଇକରି ସିନେମା ଦେଖିବାନି। ବର୍ତ୍ତମାନ ସେଇଟା ହେଉଛି, ଯେମିତି ଆସିଗଲେ ହଜବ୍ୟାଣ୍ଡ ଘରକୁ, ସ୍ତ୍ରୀ ଘରେ ଯଦି ଏମ୍ପ୍ଲୟି ନାହାନ୍ତି କି ବସିଥାନ୍ତି ଘରେ, ଚାଲ ଚାଲ ଟିକେ ବଜାର ବୁଲି ଆସିବା, ଘରେ ବସି ବସି ଭାରି ବୋର୍ ଲାଗିଲାଣି, ମୁଁ ଯାହା ଦେଖୁଛି ସେଇଆ କହୁଛି। ଆଉ ଝିଅ ଅଛି, ହଁ ସେ ଘରେ ଥିବ, ଝିଅ କହିବ ହଁ ମୁଁ ରୋଷେଇ କରିଦେଇଥିବି, ମା' କ'ଣ କହିଥାଏ। ସେଥିପାଇଁ ଝିଅ ଆଲୋନ୍ ରହିଗଲା, ତା'ର ପ୍ରୋଟେକ୍ସନ୍ ପାଇଁ କୌଣସି ଆମେ ବିଚାର ବିମର୍ଶ କଲେ ନାହିଁ। କେତେବେଳେ କିଏ ଆସିକରି ତାକୁ ଆଟାକ୍ କରିବ ସିଏ ମଧ୍ୟ ସେଥିରେ କନସିୟସ୍ ନୁହଁ, ସେତିକି ସେକୁ ଆମେ ବତେଇନେ। ତେଣୁକରି ଏଇଟା ହେଉଛି ଗୋଟେ ଆଡୋଲେସେନ୍ସ ସମୟଟା, ଗୋଟେ ସମୟ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାଙ୍କୁ କେମିତି ଆମେ ମଡ଼େଲ କରିକିରି ଠିଆ କରାଇବା ସେଇଟା ହେଉଛି ମାଆର ଦାୟିତ୍ୱ। ଆଉ ମାଆ ସେତେବେଳେ ଯଦି ସାକ୍ରିଫାଇସ୍ ନ କରିବ ତାହେଲେ ପିଲାମାନେ ଆଶ୍ରୟ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଯାହାକି ଆପଣ ଶୁଣୁଥିଲେ କି ମ୍ୟାଡ଼ାମ କହୁଥିଲେ ଶିକ୍ଷା ଆଉ ସଂସ୍କାର ଏ ଦୁଇଟା ସମାଜ ପାଇଁ କେତେ ଜରୁରୀ, ଆଉ ଜଣେ ମହିଳାକୁ ସ୍ୱାବଲମ୍ବୀ ହେବା କେତେ ଜରୁରୀ। ଆଜି ତ ଆପଣ ଶୁଣିଲେ, ଆମ ସହ ଥିଲେ ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ସେବା ମହାପାତ୍ର। ସେ ବହୁତ ଭଲ ବାର୍ତ୍ତା ମଧ୍ୟ ଦେଲେ ଗୋଟେ ସମାଜକୁ। ତେବେ ପୁଣି ଥରେ ଦେଖା ହେବ ଆଉ ଏକ ଅଧ୍ୟାୟରେ, ରହୁଛୁ, ନମସ୍କାର।